ନମସ୍କାର। ଆଜି ପୁଣି ଆପଣମାନଙ୍କୁ ଓଡ଼ିଆ ଅକ୍ଷରରେ କାର୍ଟୁନକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଖାତା ପେନ୍ ନେଇ ଆସନ୍ତୁ। ଆଜି ପୁଣି ଆରମ୍ଭ କରିବା ଆଉ ଅ ଆଉ ଆକୁ ନେଇ। ଆମ ଓଡ଼ିଆ ଅକ୍ଷରରେ ପ୍ରଥମ ଆଦ୍ୟ ଅକ୍ଷର ଅ ଏବଂ ତାପର ଅକ୍ଷର ଆ, ଏଇ ଅ ଆକୁ ନେଇ ଆଜି ସୁନ୍ଦର କାର୍ଟୁନ ଚିତ୍ର ବା ଚିତ୍ର ଆଙ୍କିବା ଆସନ୍ତୁ। ବର୍ତ୍ତମାନ ଆମେ ଅରେ ଏବଂ ଆରେ କାର୍ଟୁନ ଦେଖାଇବୁ। ଆପଣମାନେ ଖାତାରେ ଖାତା ଧରି ବସନ୍ତୁ, ପେନସିଲ ଧରି ବସନ୍ତୁ। ତା ସହିତ ଗୋଟେ କବିତା ବି ଲେଖି ରଖନ୍ତୁ। ଅ ଟି ଚାହିଁଛି ଆଖି ତରାଟି, ଆ ର ମୁଣ୍ଡେ ଲମ୍ବା ଚୁଟି। ଏଇ ଯୋଉ କବିତାଟି ଗାଇବେ ବା ଲେଖିବେ, ଏଇ ଠିକ ଏଇଭଳି ଏଇ ଅରେ ସେଇ ଚିତ୍ର ବାହାରିବ। ଦେଖନ୍ତୁ, ଆପଣ ଅକୁ ସୁନ୍ଦର ଭାବେ ଯେମିତି ଲେଖିବା କଥା ସ୍ୱାଭାବିକ ଭାବେ ଲେଖନ୍ତୁ। ଦେଖିଲେ ଅ ଆପଣମାନେ ସମସ୍ତେ, ଏଇଟାରେ ଆଖି ତରାଟିକି ଚାହିଁବାର କିଛି ଦେଖାଯାଉ ନାହିଁ, କିନ୍ତୁ ଦେଖନ୍ତୁ ଆପଣ ଯୋଉ ଅକୁ ଏଇଠି ଲଗାନ୍ତୁ, ଏପଟେ ଦୁଇଟିକୁ ଲଗାନ୍ତୁ, ଏଠି ମଝିରେ ଆଖି କରନ୍ତୁ ଡୋଳା, ୟା ଉପରେ ଆଇବ୍ରୋ କରନ୍ତୁ ଦୁଇଟା ଆଖିର, ଏବଂ ୟା ତଳକୁ ପୁଣି ଏଇଠୁ ଗୋଟେ ଲାଇନ ଧରିକି ତାପରେ ଲଗାନ୍ତୁ ୟା ଉପରେ, ଠିକ ଏଇ ଅଧାରେ ଗୋଟେ କାନ କରନ୍ତୁ ଏବଂ ଦେଖନ୍ତୁ ଅ ଟି ଚାହିଁଛି ଆଖି ତରାଟି ଆଖି ଲେଖିଥିଲେ। ଆପଣମାନେ କେମିତି ଲାଗିଲା ଆମ ଅ ଭିତରେ କେତେ ସୁନ୍ଦର ଛବିଟେ ଲୁଚି ରହିଥିଲା, ଏବଂ ଆପଣ ବି ଆହୁରି ସୁନ୍ଦର ସୁନ୍ଦର ଛବି କାଢିବେ। ଏବେ ଆସନ୍ତୁ ଆ ପାଖକୁ ଯିବା, ଆସନ୍ତୁ ଏଥର ଆ ଆଙ୍କିବା। ଆପଣମାନଙ୍କୁ ନିଶ୍ଚୟ ମଜା ଲାଗୁଥିବ, ମତେ ବି ମଜା ଲାଗୁଛି ଆପଣମାନଙ୍କୁ କିଛି ଶିଖେଇ ଆ ଲେଖିବା। ଯେମିତି ଆପଣମାନେ ଆ ଲେଖୁଛନ୍ତି ସେମିତି ଲେଖନ୍ତୁ। ଆ ଲେଖିଲେ ଯେମିତି ସ୍ୱାଭାବିକ ଆ ଲେଖନ୍ତୁ। ଆର ମୁଣ୍ଡେ ଲମ୍ବା ଚୁଟି, ଅ ଟି ଚାହିଁଛି ଆଖି ତରାଟି, ଆର ମୁଣ୍ଡେ ଲମ୍ବା ଚୁଟି। ଆକୁ ସେମିତି ମଧ୍ୟ ଆମେ ତାକୁ ଯୋଡ଼ି ଆଖି ଡୋଳା କରିବା, ଏଇ ଖପୁରୀ ତିଆରି କରିବା। ବର୍ତ୍ତମାନ ଏଇ ଯୋଉ ଆର ଏଇଟା ଆମେ ଲମ୍ବା ଚୁଟି ଭଳି ଏମିତି ଏବଂ ପାଟି ଯେମିତି କରିବା କଥା କରିବା, ଆଇବ୍ରୋ ଦବା, ଏଥର ଚୁଟିରେ ଆମେ କଳା ରଙ୍ଗ ପୁରା ପୁରିବା, ଏଠି ନାକ ବି ଆପଣ ଟିକେ ଅଲଗା କରିପାରନ୍ତି, ଆଇବ୍ରୋକୁ ସୁନ୍ଦର କରିପାରନ୍ତି। ଆର ମୁଣ୍ଡେ ଆମ ଓଡ଼ିଆ ଅକ୍ଷର କେତେ ସୁନ୍ଦର କହିଲେ, ତା ଭିତରେ ମୁଁ ଗୋଟିଏ ଗୋଟିଏ ବାହାର କରିଛି, ବର୍ତ୍ତମାନ ଆପଣ ବି ଆହୁରି ନୂଆ ନୂଆ କାଢିପାରିବେ। କେମିତି ଏଇ ସିଧା ଅକୁ ଯଦି ଆପଣ ଓଲ୍ଟି ଲେଖିବେ ଏବଂ ୟା ଭିତରେ ପୁଣି କିଛି ଆଡ୍ କରିବେ କିମ୍ବା କିଛି ଲିଭେଇ ତାକୁ ଯଦି ଆପଣ ଖୋଜିପାରିବେ ବହୁତ ବଢିଆ ହେଇପାରିବ। କିନ୍ତୁ ଓଲ୍ଟା ପଟେ ବି ଲେଖିପାରନ୍ତି, ବର୍ତ୍ତମାନ ଏମିତି ଲେଖିଲେ ଦେଖନ୍ତୁ ଏଇଟା ନିଶ ଭଳିଆ ଲାଗୁଛି, ଏଇଟା ନାକ ଭଳିଆ ଲାଗୁଛି, ଯଦି ଆଖି କରାଯିବ ଚୁଟି କରାଯିବ ଏମିତି ହେଇପାରିବ। ପୁଣି ଏପଟେ ବି ଆପଣ କରିପାରିବେ, ଏପଟେ ଦେଖିଲେ ଆଉ ଗୋଟେ କଣ ରୂପ ବାହାରିବ, କେବଳ ମଣିଷ ନୁହେଁ ଜୀବଜନ୍ତୁ କିମ୍ବା କୌଣସି ଆକୃତିର ଚିତ୍ର ପ୍ରତି ଅକ୍ଷର ଭିତରେ ସୁନ୍ଦର ଭାବେ ଲୁଚି ରହିଛି, ହଁ କି ନାହିଁ? ଆପଣ ବି କାଢନ୍ତୁ ଆଉ ଆପଣ ଯେତେ କରି ତାକୁ ସୁନ୍ଦର ଭାବେ ଆପଣଙ୍କର ଫେସବୁକ୍ରେ ହ୍ୱାଟ୍ସଆପ୍ରେ ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ। ଅ ଟି ଚାହିଁଛି ଆଖି ତରାଟି, ଆର ମୁଣ୍ଡେ ଲମ୍ବା ଚୁଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।